କେଉଁ ଗଛକୁ ଚଢ଼ି ହୁଏ ନାହିଁ? ଅପସନ୍ ଆସିଲା ଲିମ୍ବ, ସଜନା, କଦଳୀ, ଖଜୁର। ସଠିକ୍ ଆନ୍ସର ହେଲା କଦଳୀ। 2 ନମ୍ବର କ୍ୱେଶ୍ଚିନ୍, କଞ୍ଚା ଥିଲେ ଲଦବଦ ପାଚିଲେ ଟାଣ, ସେଇଟା କ'ଣ? ଅପସନ୍ ଆସିଲା ହାଣ୍ଡି, ଆମ୍ବ, ତରଭୁଜ, କଦଳୀ। ସଠିକ୍ ଆନ୍ସର ହେଲା ହାଣ୍ଡି। 3 ନମ୍ବର କ୍ୱେଶ୍ଚିନ୍, କାହାର ଦାନ୍ତ ଅଛି କିନ୍ତୁ କାମୁଡ଼ି ପାରେ ନାହିଁ? ଅପସନ୍ ଆସିଲା କଣ୍ଟା, ଗଛ, ମଣିଷ, ପାନିଆ। ସଠିକ୍ ଆନ୍ସର ହେଲା ପାନିଆ। କ୍ୱେଶ୍ଚିନ୍ ନମ୍ବର 4, କ'ଣ ଉତ୍ତାପ ନ ପାଇଲେ ବି ଗରମ ହୁଏ? ଅପସନ୍ ଆସିଲା ଅଗ୍ନି, ମୁଣ୍ଡ, ସୂର୍ଯ୍ୟ, ପବନ। ସଠିକ୍ ଆନ୍ସର ହେଲା ମୁଣ୍ଡ। କ୍ୱେଶ୍ଚିନ୍ ନମ୍ବର 5, ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ, ସେଇଟା କ'ଣ? ଅପସନ୍ ଆସିଲା ସେଓ, ତରଭୁଜ, ପଇଡ଼, ସପୁରୀ। ସଠିକ୍ ଆନ୍ସର ହେଲା ପଇଡ଼। ଏମିତି ଜିକେ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ।